ଦେଖନ୍ତୁ ଏଇଠି ହେ ଗାଇସ୍, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍ ଗାଇସ୍। ଫାଇନାଲି ଆଜି ଟୁ ଡେ ଲଙ୍ଗ୍ ଜର୍ଣ୍ଣି, ତ କଳାହାଣ୍ଡି ଯାଉଛୁ ବର୍ତ୍ତମାନ ଏଠି ଆମର ସାନ ବାପା ସହିତ। ଏଇଟା ହେଉଛି ପୁରା 26 ନମ୍ବର NH, ତ ଏବେ ଦେଖିବା ଆପଣମାନେ ଦେଖିବେ ଏଇ ସାଇଡ଼୍ରେ ବହୁତ ସୁନ୍ଦର ପ୍ଲେସ୍ ଅଛି କଳାହାଣ୍ଡିର। ଆମର ଆମ୍ପାନି ଘାଟି ବି ଏଠି ପଡ଼ିବ, ତ ଆପଣମାନଙ୍କୁ ଚାଲ ଆମେ ଯିବା ଏଠି, ଗାଡ଼ି ରେଡ଼ି, ଆମେ ବି ରେଡ଼ି, ଚାଲ। ଫାଇନାଲି ଆମେ ପହଞ୍ଚିଗଲୁ ଭବାନୀପାଟଣାରେ, ଯେଉଁଟା ଆମର ମାଣିକେଶ୍ୱରୀ ମନ୍ଦିରର ଯାତ୍ରା କାଲି ହେଲା, ତ ଆମେ ଆଜି ପହଞ୍ଚିଲୁ। ତ ବହୁତ ଗହଳି ଅଛନ୍ତି ଆପଣ ଦେଖିବେ, ଇଆଡ଼େ ପୋଲିସ ପୁରା ରଖିଦେଇଛନ୍ତି ପୁରା ରାସ୍ତାକୁ, ସିଆଡ଼େ ଏଣ୍ଟ୍ରି ନାହିଁ, ତ ଆମେ ଇଆଡ଼େ ଅଛୁ। ଦେଖନ୍ତୁ
ଦେଖନ୍ତୁ ଏଇଟା ହେଉଛି ତାର ବୋର୍ଡ଼ ଲାଗିଛି। ଇଆଡ଼େ ଆସୁଛନ୍ତି ସବୁ ମାନେ ତାଙ୍କର ଆଦିବାସୀ ଲୋକମାନେ ତାଙ୍କର ପରମ୍ପରା ମାନେ ଆଉ କିଛି ସମୟରେ ପହଞ୍ଚିଯିବେ। ମାନେ ଏଇ ଯାତ୍ରା ହେଉଛି କଳାହାଣ୍ଡିର ଫେମସ୍, ଯେଉଁଟା ଆମର ମାଣିକେଶ୍ୱରୀ ମାଆଙ୍କର ଆସୁଛନ୍ତି, ଆପଣମାନେ ଦେଖିବେ। ଦେଖନ୍ତୁ ଦେଖନ୍ତୁ ଏଇଠି ହଉ ଚାଲ।